ଅମୂଲମୂଲ ଧଳା ହୀରା ପଡ଼ୋଶୀ ରାଜ୍ୟର ବ୍ୟବସାୟୀଙ୍କ କବ୍ଜାରେ ଓଡ଼ିଶାର କପା ଚାଷୀ ନୁହେଁ ଦଲାଲଙ୍କ ପକେଟକୁ ଯାଉଛି ଲାଭ ରାଜ୍ୟରେ କପା ବ୍ୟବସାୟ ଉପରେ ନାହିଁ ସରକାରୀ ନିୟନ୍ତ୍ରଣ କପାର ବର୍ଦ୍ଧିତ ମୂଲ୍ୟର ଫାଇଦା ନେଉଛି ଦଲାଲ ବିନା ଆର୍ଏମ୍ସି ଟ୍ୟାକ୍ସରେ ପଡ଼ୋଶୀ ରାଜ୍ୟକୁ ହେଉଛି କପା ଚାଲାଣ କଳାହାଣ୍ଡି ଜିଲ୍ଲାରେ ଏମିତି କରି 60%ରୁ ଅଧିକ କପା କିଣା ସରିଲାଣି ଜିଲ୍ଲାରେ ଏଥର ପ୍ରାୟ 4.5 ଲକ୍ଷ କ୍ୱିଣ୍ଟାଲ କପା ଉତ୍ପାଦନ ହୋଇଥିଲା ଯେଉଁଥିରୁ ପ୍ରାୟ 3 ଲକ୍ଷ କ୍ୱିଣ୍ଟାଲ ବିକ୍ରି ସରିଲାଣି ଚଳିତ ବର୍ଷ ସର୍ବନିମ୍ନ ସହାୟକ ମୂଲ୍ୟ 6025 ଟଙ୍କା ଥିଲାବେଳେ ଚାଷୀଙ୍କଠାରୁ 6500ରୁ 6800ରେ କିଣି ନେଉଛନ୍ତି ଦଲାଲ ସେ କପାକୁ ପଡ଼ୋଶୀ ରାଜ୍ୟରେ କ୍ୱିଣ୍ଟାଲ ପିଛା ସର୍ବାଧିକ 7500 ଟଙ୍କାରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି ଗଜପତି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି ସମାନ ସ୍ଥିତି ଗାଁ ଗାଁରେ ଦେଖିବାକୁ ମିଳୁଛି ଆନ୍ଧ୍ର ବେପାରୀଙ୍କୁ ଏଥର ଜିଲ୍ଲାର ରାୟଗଡ଼ା ବ୍ଲକରେ 965 ହେକ୍ଟର କାଶୀନଗର ବ୍ଲକରେ 891 ହେକ୍ଟର ଗୋଷାଣୀ ବ୍ଲକରେ 250 ହେକ୍ଟର ଗୁମା ବ୍ଲକରେ 110 ହେକ୍ଟର କପା ଚାଷ କରାଯାଇଥିଲା କୃଷି ବିଭାଗ କିମ୍ବା ଜିଲ୍ଲା ପ୍ରଶାସନ ସଠିକ୍ ମୂଲ୍ୟ ପ୍ରଦାନ ନ କରିବାରୁ ବାଧ୍ୟ ହୋଇ ଅଧିକ ଟଙ୍କାରେ ଆନ୍ଧ୍ର ବ୍ୟବସାୟୀଙ୍କୁ କପା ବିକ୍ରି କରି ଦେଉଛନ୍ତି ଚାଷୀ ଚାଷୀରେ ଯଦି ପରିଶ୍ରମର ମୂଲ ମୁଇଁ ଦେଇକରି ନାଇଁ ମୁଇଁ କପା ବୋଲି ଭାବତେ ବୋଲେ ଚାଷୀ ପ୍ରତି ଯଦି ସରକାର ଏତିକି ଆନ୍ତରିକତା ଯଦି ଥିତା ବୋଲେ ଚାଷୀଟା ରେଟ୍ ଆରାମସେ ଅଧିକ ଦେଇକରି ନେଇପାରତେ ଚାଷୀମାନେ ତାଙ୍କର ପରିଶ୍ରମ ନାଇଁ ପାଇବାର ବୋଲିକରି ସେମାନେ ଦଲାଲ କେ ପୁଷବାକେ ତାର ବାଧ୍ୟ ନା ସେଟା ଆମର କପା ଚାଷ ପ୍ରାୟ ବର୍ଷ ବର୍ଷ ଧରି କରିଆସୁଛୁ କିନ୍ତୁ ଆମର ପାଳାଖଣ୍ଡ ଗଜପତି ଜିଲ୍ଲାରେ ମଣ୍ଡି ନାହିଁ ଆମେ ବାହାର ଆନ୍ଧ୍ର ବେପାରୀମାନଙ୍କୁ ଅଳ୍ପ ରେଟ୍ରେ ବିକ୍ରି କରିପାରୁଛୁ କେବଳ କଳାହାଣ୍ଡି କି ଗଜପତି ନୁହେଁ ବଲାଙ୍ଗୀରରେ ବି କପା ଚାଷୀଙ୍କୁ ମିଳୁନି ପ୍ରାପ୍ୟ ଯଦିଓ ସରକାରୀ ଧାର୍ଯ୍ୟ ମୂଲ୍ୟରୁ କିଛି ଅଧିକ ଟଙ୍କାରେ ବିକ୍ରି ହେଉଛି କିନ୍ତୁ ମାଲେମାଲ ହେଉଛନ୍ତି ଦଲାଲ ସୁବର୍ଣ୍ଣପୁରରେ 5000 ହେକ୍ଟର କପା ଚାଷ ହୋଇଥିଲେ ବି ଚାଷୀଙ୍କଠାରୁ କମ୍ ମୂଲ୍ୟରେ କପା କିଣି ବାହାରକୁ ଅଧିକ ମୂଲ୍ୟରେ ବିକ୍ରି କରୁଛନ୍ତି ଦଲାଲ ଏସବୁ ହେବାର କାରଣ ପଛରେ ରହିଛି ରାଜ୍ୟରେ ସୂତାକଳର ଅଭାବ ରାଜ୍ୟରେ ବନ୍ଦ ପଡ଼ିଥିବା 15 ସୂତାକଳ ଚାଲୁ କରିବାକୁ ହେଉନାହିଁ ପ୍ରୟାସ ମନ୍ତ୍ରୀ ବି ମାନିଛନ୍ତି ସମୁଦାୟ 14 କୋଟି ସୂତାକଳ ଓ 13 କୋଟି ବୟନ ଶିଳ୍ପ ପ୍ରତିଷ୍ଠା ହୋଇଥିଲା ଏ ସମସ୍ତ ଶିଳ୍ପ ମୂଳଧନର ଅଭାବ ସର୍ବନିମ୍ନ ମଜୁରୀ ବୃଦ୍ଧି ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ଉତ୍ପାଦିତ ସାମଗ୍ରୀ ତୁଳନାରେ କଞ୍ଚାମାଲର ଅହେତୁକ ଦର ବୃଦ୍ଧି ପାଇଁ ଉତ୍ପାଦନ ବନ୍ଦ ହୋଇଯାଇଛି ଯାହାର ପରିଣାମ ଭୋଗୁଛନ୍ତି କପା ଚାଷୀ ଯଦି ସ୍ପିନିଂ ମିଲ୍ ଯେଉଁଟା ସୋନପୁରରେ ଅଛି ସ୍ପିନିଂ ମିଲ୍ ଭିତରେ ଥିବା ଜିନିଂ ମିଲ୍ଟା ଯଦି ଚାଲନ୍ତା ସ୍ପିନିଂ ମିଲ୍ଟା ଯଦି ଠିକ୍ ହିସାବରେ ଚାଷୀମାନଙ୍କ ପାଖରୁ କପା ପରଚେଜ କରନ୍ତା ତାହେଲେ ଚାଷୀମାନେ ଆରାମରେ କପା ନିଜ ଅଞ୍ଚଳରେ ସୁଗମ ପ୍ରକ୍ରିୟାରେ ବିକ୍ରି କରିପାରନ୍ତେ ହନ୍ତସନ୍ତ ହୁଅନ୍ତେ ନାହିଁ ବର୍ତ୍ତମାନ ଦୁଃଖର କଥା ଯେ ଆମର ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ପାଖାପାଖି 16ଟା ଜିନିଂ ମିଲ୍ ହେଇଗଲାନ ତଥାପି କପା ବାହାରକେ ଯାଉଛି ଅଧିକା ରେଟ୍ରେ ଚାଷୀ ପାଇଛନ୍ତି ବଟେଇ ଦେଇଛନ୍ତି କିନ୍ତୁ ଦୁଃଖର କଥା ଯେ 16ଟା ଜିନିଂ ମିଲ୍ ହେଲା ପରେ ବି ବଲାଙ୍ଗୀର ଜିଲ୍ଲାରେ ଗୋଟେ କୃଷିଭିତ୍ତିକ ଶିଳ୍ପ ହିସାବରେ ଗୋଟେ ସ୍ପିନିଂ ମିଲ୍ ହେଇପାରବାର ଅର୍ଥକାରୀ ଫସଲରୁ ଅର୍ଥ ମିଳିବ ବୋଲି ଆଶା କରିଥିବା ଚାଷୀଙ୍କୁ ମିଳୁଛି ନିରାଶା ଯଦି ସରକାର ଏଥିପ୍ରତି ଗୁରୁତ୍ୱ ନ ଦିଅନ୍ତି କପା ଚାଷ ପ୍ରତି ଚାଷୀ ବିମୁଖ ହେବାର ଆଶଙ୍କା ଦେଖାଦେଇଛି ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍